ଥ୍ରୀ କଲର୍ ବାଲା ପୁରୀ ବନେଇ ବନେଇ ଏଠି ମୁଁ କାନ୍ଦି ପକେଇଲିଣି, ତଥାପି ମୋର ପୁରୀ ମୁଁ ବନେଇ ଆସୁନି। ଯେତେ ପ୍ରକାର ଚେଷ୍ଟା କରୁଛି, ମୋର ବିଲକୁଲ ତ ହଉନାହିଁ ଜମା। ନମସ୍କାର ସାଙ୍ଗମାନେ, ମୁଁ ପ୍ରିୟା, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ, ଆଜି ମୋ ପୁଅ ସ୍କୁଲରେ କମ୍ପିଟିସନ ଥିଲା three colour food and project ନବାର। ମୁଁ ସକାଳଠୁ ଲାଗିଛି ତାର ଥ୍ରୀ କଲର ଫୁଡ ବନେଇବାରେ। ତାକୁ ଫାର୍ଷ୍ଟ ପଚାରିଲି ଯେ ସେ ଇଟଲି ଖାଏ ନାଇଁ, ମନା କଲା, ମୁଁ ଇଟଲି ଖାଇବିନି। ମୁଁ ଭାବୁଥିଲି ଇଟଲିରେ କିଛି ଥ୍ରୀ କଲର ଆଡ୍ କରିକି ଇଟଲି ଦେଇଦେବି, ଇଜି ହେଇଯିବ। କିନ୍ତୁ ସେ ତାର ମନା କଲା, ଇଟଲି ନବାର ନାହିଁ। ମତେ ଭାବିଲେ ପୁରୀ ବନେଇଦେବି। ପୁରୀରେ ଥ୍ରୀ କଲର କଲର ତ ଦେଇ ହବନି, ତା ସ୍କୁଲରେ ମେସେଜ ଆସିଲା ଯେ କଲର ଏଲାଉ ନେଇ। ସେଥିପାଇଁ ମୁଁ ଭାବିଲି କିଛି ପାଳଙ୍ଗକୁ ହାଫ ବଏଲ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ପାଲକ ପୁରୀ କରିଦେବି, ସେ ଗ୍ରୀନ କଲର ପଳେଇ ଆସିବ। ତାପରେ କିଛି ଗାଜରକୁ ବି କାଟିକି ହାଫ ବଏଲ କରିବାକୁ ବସେଇଦେଲି, ତାକୁ ବି ଭାବୁଛି ଅରେଞ୍ଜ କଲର ପଳେଇ ଆସିବ। କିନ୍ତୁ ସେ କଲର ନଥିଲା ସେ ଗାଜରର ବରାବର, ସେଥିପାଇଁ ସେ କଲର ଆସିବ ମାନେ ୟେଲୋ ୟେଲୋ କଲର ଆସିବ। ଆଉ ମୁଁ ଏଇଠି ବହୁତ ଖୁସି ହେଇଗଲି, କାହିଁକି ନା ମୋର ଗ୍ରୀନ କଲର ହେଇଗଲା। ଆଉ ଚକଟି ଦେଇ ସାରିଲା ପରେ ମତେ ବହୁତ ଖୁସି ଲାଗିଲା, ପରଫେକ୍ଟ ଗ୍ରୀନ କଲର ପଳେଇ ଆସିଲା। ଏଇଠି ମୁଁ ଗାଜରକୁ ଅଲରେଡି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ନେଇ ଆସିକି ତାକୁ ଚକଟୁଥିଲି। କିନ୍ତୁ ମତେ ମୁଁ କ୍ଲିୟର ନଥିଲି ଏଥିରେ ଆସିବ ଅରେଞ୍ଜ କଲର ବୋଲିକି, ୟେଲୋ ୟେଲୋ ଦେଖାଯାଉଥିଲା। ତଥାପି ଟ୍ରାଏ କଲି, ହେଇଗଲା। ମୋ ତିନିଟା ଯାକ କଲର ପୁରା ରେଡି। ତାପରେ କିଛି ତେଲ ଦେଇ ଦେଇକି ମୁଁ ପୁରୀ ବେଲିବା ପାଇଁ ଟ୍ରାଏ କଲି। କିନ୍ତୁ ଦେଖନ୍ତୁ ନା, ମୁଁ କଣ ବନଉଛି, ଇଏ କଣ ହେଇଯାଉଛି। ବହୁତ କଷ୍ଟ ଲାଗିଲା, କିନ୍ତୁ ମୁଁ ବନେଇ ପାରିଲିନି। ଏଇଠି ମୋ ହଜବେଣ୍ଡ କୁ ଦେଖେଇକି କହୁଛି, ଇଏ କଣ ହେଇଗଲା? ପୁରୀ ପାଇଁ ନା ମୁଁ ସକାଳଠୁ ଲାଗିଛି ପୁରୀ କରିବା ପାଇଁ, କିନ୍ତୁ ଇଏ ପୁରୀ ହଉନି। ମତେ ବହୁତ କଷ୍ଟ ବି ହେଲା। ମୁଁ ଭାବିଲି ଆଜି ମୋର ମୋ ପୁଅ ପାଇଁ ଟିଫିନ ପରଫେକ୍ଟ ବନେଇକି ଦେଇପାରିବିନି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୋ ପୁଅର ଟିଫିନ ଟା ପରଫେକ୍ଟ ହବା ପାଇଁ। ହବ ଚେଷ୍ଟା ହିଁ କରେ, କିନ୍ତୁ କରିଦିଏ, ତାର ଟିଫିନ ବରାବର ପରଫେକ୍ଟ ହିଁ ଆସିଯାଏ। କିନ୍ତୁ ଆଜି ଦେଖନ୍ତୁ ନା, ମୁଁ ଯେତେ ପ୍ରକାର ଟ୍ରାଏ କଲି, ଆଉ ହେଲାନି। ତାପରେ ମୁଁ କଣ ଭାବିଲି, ମୁଁ ଅଲଗା ଅଲଗା କଲର କରି ଦେଇଦେବି। ସେଠି ଅରେଞ୍ଜ ରେ ତେଲରେ ପକେଇ ଦେଇଥିଲା ପରେ ଟିକେ ଅରେଞ୍ଜ ଅରେଞ୍ଜ ଆସିଗଲା। ତାପରେ ଏମିତି ଅଲଗା ଅଲଗା କରି ପୁରୀ କରି ଦେଇଦେଲି। ତାପରେ ମୋ ପୁଅ ସକାଳୁ ଖାଇକି ସ୍କୁଲ ଯିବ, ତା ପାଇଁ ସେ ପଖାଳ ଖାଇକି ଯିବ। ସେ ଯେହେତୁ ପୁରୀ ଟିକେ ଅଏଲି ଜିନିଷ ନଉଛି, ସେଥିପାଇଁ ପଖାଳ ଦେବା ପାଇଁ ମୁଁ ସେ ନିଜେ ବି କହିଲା, ମାମା, ମୁଁ ପଖାଳ ଖାଇବି। ସେଥିପାଇଁ ତା ଡାଡି ଏଠି ଗୋଳା ଗୋଳି କରିଦେଲେ। ମୁଁ ଏଠି ଅଣ୍ଡା ଅମଲେଟ ଟା କରା ହେଇଗଲା। ଟିଫିନରେ କେବେ ବି ମୁଁ ତାକୁ ପୁରୀ ଦିଏନି, ଆଜି ସେ ଫାର୍ଷ୍ଟ ଟାଇମ ପାଇଁ ପୁରୀ ନେଇଛି। କିନ୍ତୁ ମୁଁ ଯେବେ ବି ତା ଟିଫିନ ରେଡି କରେ ସକାଳୁ ଉଠିକିନା, ମୋର ଗୋଟିଏ ଟେନସନ ଥାଏ, ମୁଁ ତା ଟିଫିନରେ ଦେବି କଣ। ଆଉ ହେଲ୍ଦି ରହିବା ଦରକାର ଆଉ ଟେଷ୍ଟି ରହିବା ଦରକାର। ଆଉ ମୋ ପୁଅ ଟିକେ ସ୍ପାଇସି ଆଉ ଟେଷ୍ଟି ବହୁତ ଖୋଜେ। ତାର ଏଇଟା ଡିମାଣ୍ଡ ପ୍ରତ୍ୟେକ ଦିନ ଥାଏ, ମାମା, ଆଜି ଟିଫିନରେ କଣ ଥାଏ? ଆଉ ମୁଁ ସବୁବେଳେ ଚେଷ୍ଟା କରେ, ହଁ, ମୁଁ ତାକୁ ଟିକେ ଯାହା ବି ଦିଏ ତା ପାଟିକି ଭଲ ଲାଗୁଥିବ ଆଉ ହେଲ୍ଦି ବି ରହିଥିବ। ମୋର ଗୋଟେ ଟେନସନ ଥାଏ, ସକାଳେ ମୁଁ କେମିତି ଉଠିବି, ତା ଟିଫିନ ଟା ବରାବର ବନେଇବି। ଆଉ କେବେ ବି ପୁରୀ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ ଦେଇଛି। ଫ୍ରୁଟ ବି ନବ। ଫ୍ରୁଟ ପାଇଁ ମୁଁ ଗୋଟେ ଆପଲ କାଟିଲି। ଆପଲ ଟିକେ ଲୁଣ ପାଣିରେ ଦେଇଦେଲି, କଳା ହବନି ବୋଲିକି। ଆପଲ ଚୋପା ଗୁଡାକ ମୁଁ ଗଛରେ ଦେଇଦେଲି। ମୁଁ ଶୁଣିଛି ଗଛରେ ଦେଲେ ଗଛ ଭଲସେ ଗ୍ରୋଥ ହବ। ଆପଲ କାଟିକି ଯୋଉ ଲୁଣ ପାଣିରେ ଭିଜେଇକି ରଖିଥିଲି, ତାକୁ ଟିକେ ଛାଙ୍କି ଦେଇକି ରଖିଲେ, କାହିଁକି ନା ସେ ଆପଲ ଟା ଜଲ୍ଦି କଳା ପଡିବନି, ବହୁତ ସମୟ ପର୍ଯ୍ୟନ୍ତ ରହିବ। ଯେହେତୁ ସେ ଟିଫିନ ଲେଟ ରେ ଖାଇବ ନା, ସେଥିପାଇଁ ବହୁତ ସମୟ ପର୍ଯ୍ୟନ୍ତ ରହିବ ସେମିତିକା। ଆଉ ଏଇଠି ତାର ଅଣ୍ଡା ଟା ହେଇଗଲାଣି, ସେ ପଖାଳ ଖାଇବ। ତାର ହୋମୱାର୍କ କମ୍ପ୍ଲିଟ ସରିଲାଣି, ଗାଧେଇକି ଆସିଲାଣି, ପଖାଳ ଖାଇକି ସ୍କୁଲ ଯିବ। ଏଇଠି ମୋ ହଜବେଣ୍ଡ କହୁଛନ୍ତି, ଏ ବର୍ଷ ସରିବ ନା ଆଉ ଗୋଟେ ବର୍ଷ ଲାଗିବ? ମୁଁ କହିଲି, ନା, ହେଇଗଲାଣି। ଏପଟେ ତା ପାଇଁ ପୁରୀ ଯେହେତୁ ବନେଇଛି, ମୁଁ ଭାବିଲି ଆଳୁ ଭଜାଟା ପରଫେକ୍ଟ ରହିବ ତା ପାଇଁ। ଆଉ ଯୋଉ ଆଳୁ ଭଜା ବନେଇଥିଲି, ତା ପାଇଁ କିଛି ମସଲା ଦେଇନଥିଲି, ଖାଲି ଏମିତି ନର୍ମାଲ ଟିକେ ଜିରା ଗୁଣ୍ଡ ଆଉ ଧନିଆ ପାଉଡର ଦେଇକି, କରି ପାଉଡର ଦେଇକି ଏମିତି ବନେଇ ଦେଇଥିଲି। ଏଠି ତାର ଥ୍ରୀ କଲର ପୁରୀ ମୋର ହେଇଗଲା। ଆଉ କିଛି ଆପଲ ରଖିଦେଲି ଆଉ ତାର ଆଳୁ ଭାଜି ରଖିଦେଲି। ଟିଫିନ ରେଡି ହେଇଗଲା। ସ୍କୁଲରେ ଏଇ ପ୍ରୋଜେକ୍ଟ ଦେଇଥିଲେ ବନେଇବାକୁ, ସେ ରେଡି କରି ମତେ ଦେଖଉଛି ପ୍ରୋଜେକ୍ଟ ଟା ରେଡି ବୋଲିକି। सेलिब्रेशन होगा, इसलिए लेके जा रहा हूँ 15 अगस्त। ଆଡଭାନ୍ସ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଠି ରହିଲି। ଜୟ ଜଗନ୍ନାଥ।